ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନଙ୍କୁ ପ୍ରଶାନ୍ତ ମେଣ୍ଡୁଲି, ଅଜୁ ଭାଇ। ଭାଇମାନେ ବହୁତ ଦିନ ଆଗରୁ ଅପେକ୍ଷା କରିଥିଲେ ଦିନ ଗୋଟିଏ, ସେଇ ଦିନଟି ପହଞ୍ଚି ଆସିଛି। ସରକାର ଦେଇଥିବା ପ୍ରତିଶ୍ରୁତିର ଦିନ 18 ତାରିଖ, 18 ତାରିଖ ପୁଣି ଥରେ ପହଞ୍ଚି ଆସିଛି। ତେଣୁକରି ପ୍ରତ୍ୟେକ ଭାଇମାନଙ୍କର ଆଶା, ପ୍ରତ୍ୟେକ ଭାଇମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ଥରେ ଅଣ୍ଟା ଭିଡ଼ିଛି। ଏବଂ ମୁଁ ଆପଣମାନଙ୍କୁ କହି ନପାରିଲେ ମଧ୍ୟ ଆସନ୍ତାକାଲି 18 ତାରିଖରୁ ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭର ଭାଇମାନଙ୍କର ଉନ୍ନତି ପାଇଁ ଆଉ ଏକ ପଦକ୍ଷେପ ନିଶ୍ଚୟ ଗ୍ରହଣ କରୁଛି। ଏବଂ ସରକାର ଦେଇଥିବା ପ୍ରତିଶ୍ରୁତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଯେଉଁ 3 3 ମାସ କରିକି ଆଜିକି ବର୍ଷେ କରିଦେଲେଣି, ତା'ର ଜବାବ ମାଗିବା ପାଇଁ ଆଉ ଥରେ ଓଡ଼ିଶା ଡ୍ରାଇଭର ମହାସଂଘ ଆସନ୍ତା 18/10/2022 ଠାରୁ ଆଉ ଏକ ପଦକ୍ଷେପ ଗ୍ରହଣ କରୁଛି। ତେଣୁ ପ୍ରତ୍ୟେକ ଭାଇମାନଙ୍କୁ ଯେମିତି ପୂର୍ବରୁ କୁହାଯାଇଥିଲା, ଭାଇମାନେ ପ୍ରିପେୟାର ରୁହନ୍ତୁ, ଭାଇମାନେ ପ୍ରିପେୟାର ରୁହନ୍ତୁ। ଆସନ୍ତାକାଲିଠୁ ଆପଣଙ୍କୁ ହଇରାଣ କରାଯିବନି। ଏକ ମାସ ସମୟ ଆମ ପାଖରେ ଅଛି। ଆସନ୍ତା 18 ତାରିଖ, ଆସନ୍ତାକାଲି 18 ତାରିଖରୁ ଏକ ମାସ ପର୍ଯ୍ୟନ୍ତ ଭିତରେ ଆପଣମାନେ ସବୁବେଳେ ପ୍ରିପେୟାର ରୁହନ୍ତୁ। କେତେବେଳେ କେଉଁ ପରିସ୍ଥିତି ଆସିବ, କେତେବେଳେ ଆପଣଙ୍କୁ ଡାକରା ହେବ, କେତେବେଳେ ଆପଣଙ୍କୁ କ'ଣ କୁହାଯିବ, ସେସବୁ ଏବେ ବତେଇବାଟା ସମ୍ଭବ ନୁହଁ, ଏବେ ବତେଇବାଟା ଠିକ୍ ମଧ୍ୟ ନୁହଁ। ତେଣୁକରି ମୁଁ ବିନୀତ ଅନୁରୋଧ କରିବି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଭାଇମାନଙ୍କୁ, ଭାଇମାନେ, ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଯଦି ଲଢ଼େଇ ପାଇଁ ବାହାରିଛି, ତାହେଲେ ଆପଣମାନଙ୍କ ପାଇଁ, ଆପଣ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ଅଧିକାର ପାଇଁ। ତେଣୁକରି ଆପଣମାନଙ୍କର ସହଯୋଗର ନିହାତି ଆବଶ୍ୟକ। ହଁ, ଆଉ ଗୋଟେ ଜିନିଷ ଭାଇମାନେ, ଆପଣମାନଙ୍କୁ ଟଙ୍କା ପଇସା ମାଗିବୁନି ଭାଇ। କେବଳ ଆପଣମାନଙ୍କର ସହଯୋଗ ଦରକାର, ଆପଣମାନଙ୍କର ଆଶୀର୍ବାଦ ଦରକାର, ଆପଣମାନଙ୍କର ଭଲ ପାଇବା ଦରକାର। ହଁ, ଏଥର ଯେଉଁ ପଦକ୍ଷେପଟି ଆମେ ଗ୍ରହଣ କରୁଛୁ, ପଦକ୍ଷେପଟି ଭାରି କଷ୍ଟଦାୟକ ଭାଇ। ବହୁତ କଷ୍ଟଦାୟକ ପଦକ୍ଷେପ ଗୋଟେ ଗ୍ରହଣ କରୁଛୁ। କିନ୍ତୁ ଏ ଡ୍ରାଇଭର ସମାଜ ପାଇଁ ଯେତେ କଷ୍ଟ ହେଲେ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ନିଜ ଛାତିରେ ସେ କଷ୍ଟକୁ ଚାପି ଆଉ ଥରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି ଏବଂ ସରକାରକୁ ଦୃଢ଼ ଜବାବ ଦେବା ପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ। ତେଣୁକରି ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଭାଇମାନେ ସମସ୍ତେ ପ୍ରିପେୟାର ଥାନ୍ତୁ। ଆସନ୍ତାକାଲିଠୁ ଆମେ ଆଉ ଥରେ ବାହାରୁଛୁ ଆନ୍ଦୋଳନ ପାଇଁ। ଆପଣମାନଙ୍କୁ ପଇସା ମାଗିବୁନି, ଭୁବନେଶ୍ୱର ଡାକିବୁନି। କ'ଣ କରାଯିବ ଆପଣଙ୍କୁ ପ୍ରଥମରୁ ବତା ହେଇଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଯେତେବେଳେ ନିର୍ଦ୍ଦେଶ ଆସିବ, ଆପଣମାନେ ସେତିକି ହିଁ ସହଯୋଗ କରିବେ ଭାଇ। ଏତିକି କହି ଜୟ ଜଗନ୍ନାଥ ଭାଇ। ସମସ୍ତ ଭାଇମାନେ ନିଶ୍ଚୟ ପ୍ରିପେୟାର ରୁହନ୍ତୁ। ନିଜ ଅଧିକାର, ନିଜ ସମ୍ମାନ ପାଇବା ପାଇଁ ଆମେ ଏ ଲଢ଼େଇକୁ ବହୁତ ଜୋରରେ ଲଢ଼ିବା।